ସମ୍ବଲପୁର ପର୍ଯ୍ୟଟନକୁ ନୂଆ ରୂପ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ରିଭରଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ପ୍ରସ୍ତାବ ଉପରେ ବିଚାର କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାବରମତୀ, କୋଶୀ ଏବଂ ବାରାଣସୀ ଭଳି ସମ୍ବଲପୁରର ପୁରୁଣା ଅଯୋଧ୍ୟା ସାଗର ବନ୍ଧକୁ ରିଭରଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଧୀନରେ ବିକଶିତ କରାଯାଇପାରିବ। ମୋଦି ସରକାର ବିକାଶ ବି ବିରାସତ ବି ଅଧୀନରେ ପରମ୍ପରା ଏବଂ ଆଧୁନିକତା ମଧ୍ୟରେ ଥିବା ସମାନତାଗୁଡ଼ିକ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଅନେକ ନଦୀ ଏବଂ ଐତିହାସିକ ସ୍ଥଳୀରେ ପୂର୍ଣ୍ଣ ଓଡ଼ିଶା ରିଭରଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ବିକଶିତ କରିବାର ଅନନ୍ୟ ସୁଯୋଗ ପ୍ରଦାନ କରୁଛି। ମହାନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବିଶ୍ୱସ୍ତରୀୟ ରିଭରଫ୍ରଣ୍ଟ ପ୍ରକଳ୍ପରେ ପରିଣତ କରିବା ପାଇଁ ସମ୍ବଲପୁର ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରୁଛି। ପାର୍କ, ୱାକ୍ୱେ, ଜିମ୍, ଆମ୍ଫିଥିଏଟର, ଆରତୀ ଘାଟ ଏବଂ ନଦୀ କୂଳରେ ଗାଧେଇବା ଭଳି ସୁବିଧା ସୁଯୋଗ ସୃଷ୍ଟି ହୋଇପାରିବ। ସମ୍ବଲପୁର ସାଂସ୍କୃତିକ ଢାଞ୍ଚାକୁ ସମୃଦ୍ଧ କରିବା ସହ ଆଧ୍ୟାତ୍ମିକ ଏବଂ ମନୋରଞ୍ଜନ ଆକର୍ଷଣକୁ ବଢ଼ାଇବାରେ ଯୋଗଦାନ ରଖିବ। ଅଧିକ ଆଲୋଚନା କରିବା ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯେଉଁଭଳି ରିଭରଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଧୀନରେ ବିଶେଷ କରି ଯେଉଁ ଅଞ୍ଚଳ କଥା କୁହାଯାଏ, ଯେଉଁ ମାନେ ଯେଉଁ ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିକାଶ କଥା କୁହାଯାଏ, ସେଭଳି ଗୋଟେ ବୃହତ୍ତର ପ୍ରୋଜେକ୍ଟ ସମ୍ବଲପୁରରେ ମଧ୍ୟ ସମ୍ଭବପର ହୋଇପାରିବ। ମହାନଦୀର ଯେଉଁ ଉପକୂଳ ରହିଛି ସେଭଳି ସମ୍ଭାବନା ସମ୍ବଲପୁରରେ ସୃଷ୍ଟି ହୋଇଛି, ଆଉ ସେ କଥାଟି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ, ସାବରମତୀ, କାଶୀ ଓ ବାରାଣସୀ ଭଳି ସମ୍ବଲପୁରର ଯୋଉ ଅଯୋଧ୍ୟା ସରୋବର ଅଛି ମହାନଦୀରେ, ତା ସେ ବନ୍ଧକୁ, ଅଯୋଧ୍ୟା ସରୋବର ବନ୍ଧକୁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଧୀନରେ ବିକଶିତ କରିବା ପାଇଁ ଆଜି ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଚିଠି ଲେଖିଛନ୍ତି, ଏବଂ ପୂର୍ବରୁ ବି ନିର୍ବାଚନ ସମୟରେ ମଧ୍ୟ ସମ୍ବଲପୁର ବାସୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରତିଶ୍ରୁତି ଦେଇଥିଲେ ଯେ ମହାନଦୀ କୂଳ ଯୋଉଠି ଆବର୍ଜନା ହୋଇ ପଡି ରହିଛି ତାକୁ କେମିତି ଭଲ କରାଯିବ, ସୁନ୍ଦର କରାଯିବ, ଏବଂ ଯୋଉ ପର୍ଯ୍ୟଟକ ମାନେ କିପରି ଆସିବେ, ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ। ମହାନଦୀରେ ଆଳତୀ ଘାଟ ଅଲରେଡି ନିର୍ମାଣ ସରିଛି ଏବଂ ସେଇ ସେଇ ଡେଭଲପମେଣ୍ଟକୁ ଆଉ ଆଗକୁ ବଢାଇବା ପାଇଁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତେଣୁକରି ଖୁବ୍ ଶୀଘ୍ର ଯୋଉ ମହାନଦୀରେ ଯୋଉ କଡ଼ ରହିଛି 7 କିଲୋମିଟର ଯୋଉ ରହିଛି, ସେ 7 କିଲୋମିଟର ଯାକ ଯୋଉ ତାର ମହାନଦୀ ପଠା ରହିଛି ସେଟାକୁ ଡେଭଲପମେଣ୍ଟ କରାଯିବ, ଏବଂ ଏଥିପାଇଁ ସ୍ୱତନ୍ତ୍ର ଇଞ୍ଜିନିୟରିଂ କୌଶଳ ଦରକାର। ଯେହେତୁ ନିକଟରେ ହୀରାକୁଦ ଜଳଭଣ୍ଡାର ରହିଛି ଏବଂ ଯୋଉ ପାଣି ଯେତେବେଳେ ଛଡ଼ାଯାଏ, ଯେମିତି ନଦୀର କୌଣସି ବ୍ୟାଘାତ ସୃଷ୍ଟି ନ ହବ ଯୋଉ କାର୍ଯ୍ୟ କରାଯିବ, ଏବଂ ସେଇ ସମୟରେ ପର୍ଯ୍ୟଟକ ମାନେ ବହୁତ ମାତ୍ରାରେ ଆସିଥାନ୍ତି, ନଦୀ ହିଡ଼ରେ ଠିଆ ହେଇ ପାଣିକୁ ଦେଖିଥାନ୍ତି, ତ ତାକୁ କେମିତି ଆଉ ଭଲ ଭାବରେ ଉପଭୋଗ କରିହେବ, ଏବଂ ସେଠାରେ ପାର୍କ ରହିବ, ମହାନଦୀ ଆଳତୀ ଘାଟ ରହିବ, ଲୋକମାନେ ବୁଲି ଆସିବେ, ପର୍ଯ୍ୟଟକ ବୁଲି ଆସିବେ, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଚିଠି ଲେଖିଛନ୍ତି। ପୂର୍ବରୁ ମଧ୍ୟ ସମ୍ବଲପୁର ବାସୀଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ମହାନଦୀକୁ ସ୍ୱଚ୍ଛ ଏବଂ ସୁନ୍ଦର କରାଯିବ, ଯୋଉଟାକି ମହାନଦୀ ହଉଛି ଓଡ଼ିଶାର ଗଙ୍ଗା, ଏବଂ ସମ୍ବଲପୁରଠୁ ନେଇ କଟକ ପର୍ଯ୍ୟନ୍ତ ଲୋକଙ୍କର ଆସ୍ଥା ବିଶ୍ୱାସର ନଦୀ ରହିଛି, ଏବଂ ତେଣୁକରି ତାକୁ କେମିତି ବିକାଶ କରାଯିବ, ଏବଂ ଯେମିତି କାଶୀ ବାରାଣସୀରେ ଯେମିତି ଯୋଉ ନଦୀର ବିକାଶ ହେଇଛି, ଗଙ୍ଗା ନଦୀର ବିକାଶ ହେଇଛି, ଠିକ ସେଇ ଢାଞ୍ଚାରେ ଇଏ ଗୋଟେ ବୃହତ୍ତର ଦୃଷ୍ଟିକୋଣରୁ ନିଶ୍ଚୟ ଦେଖାଯାଉଛି। ଯେଉଁଭଳି ଭାବରେ ରିଭରଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅନେକ ନଦୀ ରହିଛି, ନଦ ରହିଛି, ତାରି ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ଆବଶ୍ୟକତା ତାର ରହିଛି, ଏବଂ ଲୋକଙ୍କର ସଂସ୍କୃତି ପରମ୍ପରା ସହିତ ମଧ୍ୟ ନଦୀର ଯେହେତୁ ସମ୍ପର୍କ ରହିଛି, ସେହି ଆଧାରରେ ରିଭରଫ୍ରଣ୍ଟ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯଦି ଓଡ଼ିଶା ଦୃଷ୍ଟିକୋଣ ଦେଖାଯାଏ, ସମ୍ବଲପୁର ଦୃଷ୍ଟିକୋଣ ଦେଖାଯାଏ, ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ଜଣାଇଛନ୍ତି, ସାବରମତୀ, କାଶୀ, ବାରାଣସୀ ଭଳି ଯେଉଁ ମହାନଦୀର ଯେଉଁ ସମ୍ବଲପୁରର ଯେଉଁ ପୁରୁଣା ଅଯୋଧ୍ୟା ସାଗର ବନ୍ଧକୁ ବିକଶିତ କରାଯାଇପାରିବ ସେଭଳି ଉଦ୍ୟମ କରିବା ପାଇଁ ସେ ଚିଠି ଲେଖିଛନ୍ତି, ଅନୁରୋଧ କରିଛନ୍ତି। ଧନ୍ୟବାଦ ଶ୍ରବଣ ଆଲୋଚନାରେ ଅବସ୍ଥା ରହିଥିବା।